কিছু কাম ভূতানি নেই এতে বসি বসি করে থিবস বাস সুপার টপিল গথুসু আর কে কবার করমু তা কবারনি এতার কাজে তো কহসু সরকার আমকে সুবিধা বনায় দে বলুসু কেনতা করি আমার সুবিধা নি বনায় দেবার যে পয়সা মিললে কর আর পয়সা নি মিলবা কেটা খেমু তা এতে রহসু নি ବିକାଶଠୁ କୋଶ ଦୂରରେ ଥିବା ନୂଆପଡ଼ା ସୁନାବେଡ଼ା ଅଭୟାରଣ୍ୟର ସେହି ଶୁନଶାନ ଗାଁର ସତ ପରଖିବାକୁ ବାହାରିଥିଲୁ। ଝିପ୍ଝିପ୍ ବର୍ଷାରେ ବାଇକ୍ରେ କିଛି ବାଟ ଯାଇଥିଲା, ତାପରେ ଆରମ୍ଭ ହେଲା ପାଦଚଲା ରାସ୍ତା। 3 କିଲୋମିଟର ପାହାଡ଼ି ରାସ୍ତା ପାର ହେବା ପରେ ଆମେ ପହଞ୍ଚିଥିଲୁ ଢେକୁଣପାଣି ଗାଁରେ। ରାଜ୍ୟ ସରକାରଙ୍କ ବିକାଶ ଦେଖିବାକୁ ଆଜି ଆମେ ସୁନାବେଡ଼ା ଅଭୟାରଣ୍ୟର ସୁନାବେଡ଼ା ଗ୍ରାମ ପଞ୍ଚାୟତକୁ ଆସିଛୁ। ସେଇଠି ଦେଖିବୁ ବିକାଶର ମାନଚିତ୍ରଟା। ପ୍ରକୃତିର ପ୍ରଥମ ସନ୍ତାନ ନିକଟରେ ପହଞ୍ଚିଲା ବେଳକୁ ସତେ ଯେମିତି ପଙ୍ଗୁ ପାଲଟି ଯାଇଛି ବିକାଶ। ନା ପାହାଡ଼ ଚଢ଼ିପାରୁଛି, ନା ଆଗକୁ ବଢ଼ିପାରୁଛି। ଦିନ ଥିଲା ଏଠି ଲାଲ ବାହିନୀର ନାଲି ଆଖିରେ ଚାଲୁଥିଲା ଶାସନ, ଏବେ ଲାଲ ଆଖି ନୁହେଁ, ଭୋକକୁ ଭୟ କରୁଛି ଏଠିକାର ଆଦିବାସୀ। ଖଜୁରୀ କନ୍ଦା ତରକାରୀ ମହୁଲ ଫୁଲର ସିଝା ହିଁ ମେଣ୍ଟାଉଛି ଭୋକ। ଗାଁନୁ କନ କି କଣା ଆନୁଛୁ ଆରୁ ପିଲା ଟୁକିଲକେ ଖୁଆଛୁ, ଦେଶୀ ପିତା କଦାକେ ଝବେ ଦଉଛୁ, ରାତ ଭର ରାନ୍ଧୁ, ସକାଳେ ଧୋଇ ଧୁଆ କରି ଫେର ପିଲା ଟୁକିଲକେ ଦଉଛୁ। ଅଫିସର ତ କେନି ନି ଆସବାର ନେ, ହଏ ଆମେ ଏନ୍ତି ଗଲଗଲା କରଲା ଇତେ ଜିଇସୁ, ରାସ୍ତାଘାଟ କିଛିଟା ନି ଆନେ, ଆମର ପିଇବା ଲାଗି ପାନ ବି ନି ଆନେ। ଢେକୁଣପାଣି ଗାଁ ପାଖରେ ରହିଛି ଆଉ ଏକ ଗାଁ କନ୍ଦାଥୁଆ। ପ୍ରାୟ 50 ବର୍ଷ ହେବ ଗାଁରେ ରହିଆସୁଛନ୍ତି ଅନେକ ପହରିଆ ପରିବାର। ଦଶନ୍ଧି ଦଶନ୍ଧି ଧରି ପହରିଆଙ୍କ ନିକଟରେ ପହଞ୍ଚିପାରିନି ପ୍ରଶାସନ। ବିଶୁଦ୍ଧ ପାଣି ଓ ବିଜୁଳି କଥା ଛାଡ଼, ଗାଁରେ ଥିବା ପ୍ରାୟ 20ରୁ 50 ଜଣ ପିଲା ସ୍କୁଲ କ'ଣ ଜାଣିନାହାନ୍ତି। ସରକାରୀ ସହାୟତା କହିଲେ କେବଳ ଟଙ୍କିକିଆ ଚାଉଳ ହିଁ ପାଉଛନ୍ତି ଗାଁ ଲୋକେ। ଯିବା ଲାଗି ରାସ୍ତା ନାଇଁ ନା, ପିଇବା ଲାଗି ପାନ୍ ନାଇଁ ନା, ପିଲା ଛୁଆମାନେ ବି ଅଛନ୍ 20-25ଟା, ପଢ଼ାପଢ଼ି କଲେ ବହୁତ ଅସୁବିଧା, ବର୍ଷା ମାସ ବର୍ଷା ହେଲେ ଘରୁ ଏକା ବାହାରି ନେଇପାରନ୍, ସେମାନେ କେନ୍ ସେଟା ଯେ ନେଇପାରନ୍। ତେଣୁ କ'ଣ ସରକାରଙ୍କୁ ଅନୁରୋଧ କରିକି କହୁଛେ ନା, ଗୋଟେ ଅଙ୍ଗନବାଡ଼ି ହଉ, ସ୍କୁଲ ଗୋଟେ ହଉ, ଭୋଟ୍ ବେଲେ ଧାଇଁ ଧାଇଁ କରି ମକେ ଦେବ ଭୋଟ୍, ମକେ ଦେବ ଭୋଟ୍ ବୋଲି କରି ଜୁହାର ପାର୍ସି, ବିନ୍ତି କରସି, କେ ଚନ୍ ଭୋଟ୍ ଦେଲି ଯେ କେନି ସରକାର ଆମକେ ମଞ୍ଜୁରୀ ନେଇ କରବାର୍, ଆରୁ କେନି ସରକାର ଆମକେ ଦେଖିନି ଆସବାର୍। ସମୁଦ୍ର ପତନ ଠାରୁ ପ୍ରାୟ 3000 ଫୁଟ ଉପରେ ଢେକୁଣପାଣି ଗାଁ। ଭୋଟ ଦେଇଥିବା ଏହି ଲୋକମାନେ ନେତା ମନ୍ତ୍ରୀଙ୍କୁ ବି ଚିହ୍ନିବାରେ ଅସମର୍ଥ। ଗାଁର ସ୍ଥିତି କଥା ପଚାରିବାରୁ ଜିଲ୍ଲାପାଳ କହିଛନ୍ତି ଢେକୁଣପାଣି ଗାଁକୁ ଖୁବ୍ ଶୀଘ୍ର ରାଜସ୍ୱ ଗାଁ କରାଯାଇ ଗମନାଗମନ ସୁବିଧା କରାଯିବ। ସୁନାବେଡ଼ା ଅଭୟାରଣ୍ୟରେ ଯେତେକ ଏନକ୍ରୋଜ୍ ଭିଲେଜେସ୍ ଅଛି ତାକୁ ଆମେ ରେଭିନ୍ୟୁ ଭିଲେଜ୍ କନଭର୍ଟ କରିବା ପାଇଁ ଷ୍ଟେପ୍ ନେଇଛୁ। ତାଙ୍କର ଡିକ୍ଲାରେସନ୍ କରାଯିବ, ତାପରେ ତାଙ୍କର ଭିଲେଜ୍ ମ୍ୟାପ୍ ତିଆରି କରାଯିବ, ଏବଂ ଦୀନଦୟାଲ ଉପାଧ୍ୟାୟ ସ୍କିମ୍ରେ ସବୁ ଗାଁକୁ ଇନଫ୍ରାଷ୍ଟ୍ରକ୍ଚର୍ କାମ କରିବା ପାଇଁ ପ୍ରୋସେସ୍ରେ ଅଛି। ସେଥିପାଇଁ ଆମେ ପରମିସନ୍ ପାଇଁ ବି ଆମେ ଚେଷ୍ଟା କରିଛୁ, କନସଲଟାଣ୍ଟ ବି ଏଙ୍ଗେଜ୍ କରିଅଛୁ। ଢେକୁଣପାଣିରେ ବିଭିନ୍ନ ବିକାଶ, ପହରିଆଙ୍କ ନିକଟରେ କେବେ ପହଞ୍ଚୁଛି ପ୍ରଶାସନ, ତାକୁ ଅପେକ୍ଷା କରିଛନ୍ତି ଗ୍ରାମବାସୀ। ନୂଆପଡ଼ାରୁ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।